ଶିଆଳ ଏବଂ ମାଙ୍କଡ଼ ଦୁଇ ଜଣ ଭଲ ସାଙ୍ଗ ଥିଲେ। ଦିନେ ଶିଆଳ ବାହାରକୁ ବୁଲିବାକୁ ଯିବ। ଶିଆଳ କହିଲା, ମାଙ୍କଡ଼ ଭାଇ ତମେ ଏଇଠାରେ ଥାଅ, ମୁଁ ଖାଲି ବଜାରକୁ ଟିକେ ଯାଉଛି, ଶୀଘ୍ର ପଳେଇ ଆସିବି। ତାପରେ ଶିଆଳ ବଜାରକୁ ଗଲା। ବହୁତ ସମୟ ହେଇଗଲା, ଶିଆଳ ଆଉ ଆସିଲା ନାହିଁ। ମାଙ୍କଡ଼ ଭାବିଲା, ଯାଉଛି ଜଙ୍ଗଲ ଆଡ଼ୁ ଟିକେ ବୁଲେଇ ଆସିବି। ମାଙ୍କଡ଼ ଜଙ୍ଗଲ ଆଡ଼କୁ ବୁଲିବାକୁ ଗଲା। ଶିଆଳ ସେହି ସମୟରେ ଆସି ଦେଖେ ତ ମାଙ୍କଡ଼ ନାହିଁ। ସେ ମାଙ୍କଡ଼କୁ ଖୋଜିବାରେ ଲାଗି ପଡ଼ିଲା। ଆଉ ସେ ଖୋଜି ଖୋଜି ଦେଖିଲା ମାଙ୍କଡ଼ ଗୋଟିଏ ଚିତାବାଘ ହାବୁଡ଼ରେ ପଡ଼ିଛି। ଶିଆଳ ବହୁତ ଚାଲାକ, ସେ କେମିତି ମାଙ୍କଡ଼କୁ ଚିତାବାଘ ପାଖରୁ ଉଦ୍ଧାର କରିବ ଭାବିଲା। ଆରେ ଚିତାବାଘ ଭାଇ, ତମେ ମାଙ୍କଡ଼କୁ ତାର ରାସ୍ତାରେ ଘେରିଛ କ'ଣ ପାଇଁ? ଆରେ ତମେ କ'ଣ ଜାଣିପାରୁନ, ଆଜି ମୁଁ ମାଙ୍କଡ଼କୁ ଖାଇବି। ସେ ହେଉଛି ମୋର ଶିକାର। ତମେ କ'ଣ ସିଂହ ଆମକୁ ଖାଇବ? ସିଂହ ପରା ଆମ ଦୁଇ ଜଣଙ୍କୁ ଡକେଇଛି, ସେ ଆମକୁ ତାଙ୍କର ଭୋଜନ ରୂପରେ ଗ୍ରହଣ କରିବେ। ଆଉ ସେ ଗଛକୁ ଦେଖ, ସେଠାରେ ପାରା ମଧ୍ୟ ବସିଛି। ସେ ଆମର ଆସିବା ବାଟକୁ ନଜର କରିଛି। ତାକୁ ସିଂହ ମହାରାଜ ପଠେଇଛନ୍ତି ରାସ୍ତାରେ ଯେମିତି କିଛି ଅସୁବିଧା ନ ହୁଏ। ଯଦି କିଛି ଅସୁବିଧା ହୁଏ ସେ ସଙ୍ଗେ ସଙ୍ଗେ ଯାଇ ସିଂହ ମହାରାଜକୁ ଜଣେଇ ଦେବ। ଚିତାବାଘ ଡରିଗଲା। ସେ ଏବେ କ'ଣ କରିବ? ଠିକ୍ ଅଛି, ତାହେଲେ ସତରେ ସିଂହ ଏଇ ପାରାକୁ ପଠେଇଛି ତମର ଦେଖାଶୁଣା କରିବା ପାଇଁ ନା? ଆଉ ତମେମାନେ ସିଂହର ଭୋଜନ ଅଟେ, ସେଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ଏଠାରେ ଛାଡ଼ି ଦେଉଛି। ଏତିକି କହି ଚିତାବାଘ ସେଠାରୁ ଚାଲିଗଲା। ସେଠାରୁ ଯେମିତି ଚିତାବାଘ ଯାଇଛି, ସେମିତି ଶିଆଳ ମାଙ୍କଡ଼କୁ ନେଇ ମଧ୍ୟ ଦୌଡ଼ି ପଳାଇଲା। ଦେଖିଲେ ବନ୍ଧୁଗଣ, ଶିଆଳ ତା ଚାଲାକି ପାଇଁ ତା ସାଙ୍ଗ ମାଙ୍କଡ଼ର ଜୀବନ କେମିତି ବଞ୍ଚାଇଲା। ଏଥିରୁ ବନ୍ଧୁଗଣ ଆମେ କ'ଣ ଶିକ୍ଷା କଲେ? ଶକ୍ତିଠୁ ବୁଦ୍ଧି ହେଉଛି ବଡ଼। ଖାଲି ଶକ୍ତି ପାଖରେ ଥିଲେ ହେବନି, ମୁଣ୍ଡରେ ମଧ୍ୟ କିଛି ବୁଦ୍ଧି ରହିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।